ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ପିଲା ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ପଚିଶ ନମ୍ବରର ମୋଟ୍ରେ ପ୍ରଶ୍ନ ଆସେ ପଚିଶଟି ପ୍ରଶ୍ନ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏକ ନମ୍ବର ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ সহজে মৌখিক ভাব কিভাবে করি কেবল উত্তর লেখা উত্তর লেখলে ঠিক উত্তর পাই উত্তরপ্রাই ন্বর মিথ পটি প্রশ্নর ঠিক উত্তর দেশ নম্বর পাইবা সে ভারতী কৃষ্ণ গণিত প্রত্যা চয়ন পরীক্ষার যে কৃতকার্য সেমান সে ভারতী কৃষ্ণ গণিত প্রত্যা পরীক্ষা দেওয়া যোগ্য বিবেচিত হবে তেমন প্রথমে চয়ন পরীক্ষার আম কৃতকার্য হবার অজির এই গণিত কাশে আমি দুই হাজার বাইশ তেইশ ହୋଇଥିବା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଦୁଇହଜାର ବାଇଶ ତେଇଶ ମସିହାରେ ଆସିଥିବା ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିବା ପ୍ରଥମ ପ୍ରଶ୍ନ ନଅ ହଜାର ତିନିଶହ ସତାବନ ସଂଖ୍ୟାରେ ନଅ ଓ ପାଞ୍ଚର ସ୍ଥାନୀୟମାନର ଅନ୍ତର କେତେ ନଅ ହଜାର ସ୍ଥାନରେ ଅଛି ତା'ର ସ୍ଥାନୀୟମାନ ନଅ ହଜାର ପାଞ୍ଚ ଦଶକ ସ୍ଥାନରେ ଅଛି ତା'ର ସ୍ଥାନୀୟମାନ ପାଞ୍ଚ ଦଶ ବା ପଚାଶ ନଅ ହଜାରରୁ ପଚାଶ ମଧ୍ୟରେ ଅନ୍ତର ନଅ ହଜାରରୁ ପଚାଶ ବିୟୋଗ କଲେ ଆଠ ହଜାର ନଅଶହ ପଚାଶ ଆମେ ପାଇବା ମୌଖିକ ପ୍ରଣାଳୀରେ ମଧ୍ୟ ଆମେ ଏହାକୁ ସମାଧାନ କରିପାରିବା ନଅର ପୂର୍ବ ସଂଖ୍ୟା ଆଠ ଏବଂ ପାଞ୍ଚର ପରମ ମିତ୍ର ପାଞ୍ଚ ଲେଖିବା ଯେଉଁ ଦୁଇଟି ସ୍ଥାନ ମଧ୍ୟରେ ଆମେ ଅନ୍ତର୍ନିର୍ଣ୍ଣୟ କରିବା ସେଇ ଦୁଇଟି ସ୍ଥାନ ମଧ୍ୟରେ ଗୋଟିଏ ଅଙ୍କ ଅଛି ସେଠି ଗୋଟିଏ ନ ଏବଂ ଡାହାଣପଟ ସ୍ଥାନର ଡାହାଣରେ ଗୋଟିଏ ଅଙ୍କ ସେଠି ଗୋଟିଏ ଶୂନ ଲେଖିବା ତେଣୁ ଆଠ ହଜାର ନଅଶହ ପଚାଶ ମୌଘିକ ପ୍ରଣାଳୀରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା ପରବର୍ତ୍ତୀ ପ୍ରଶ୍ନ ଏକ ହଜାର ଏକଶହ ଏଗାରରୁ କମ୍ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ ପିଲା ଏକ ହଜାର ଏକଶହ ଏଗାର ହେଉଛି ଏକ ଚାରିଅଙ୍କ ବିଶିଷ୍ଟ ସଂଖ୍ୟା ତେଣୁ ତାଠାରୁ କମ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ ଯିବା ତେଣୁ ପ୍ରଶ୍ନ ଅନୁସାରେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ହେଉଛି ନଅଶହ ଅଠାନବେ ଏକକ ସ୍ଥାନରେ ଆଠ ଆସିବ ବୃହତ୍ତମ ଯୁଗ୍ମ ସଂଖ୍ୟା ଲେଖିବା ପାଇଁ ତେଣୁ ନଅ ନଅ ଆଠ ନଅଶହ ଅଠାନବେ ଉତ୍ତର ହେବ ପରବର୍ତ୍ତୀ ପ୍ରଶ୍ନ ଅଣଚାଳିଶର ପୂରଣବାଚକ ସଂଖ୍ୟାରେ କ'ଣ କୁହାଯାଏ ଅଣଚାଳିଶ ଚାଳିଶର ନାମ ଅନୁସାରେ ଅଣଚାଳିଶର ପୁନଃବାଚ ସଂଖ୍ୟାର ନାମକରଣ କରାଯିବ ତେଣୁ ଅଣଚାଳିଶକୁ ପୁନଃବାଚକ ସଂଖ୍ୟାରେ ଚତୁଆରିଂଶ କୁହାଯାଏ ଅଣଚାଳିଶ ହେବ ଉନ ଚତୁଆରିଂଶ ଅଣଚାଳିଶ ହେଉଛି ଚାଳିଶ ଠାରୁ ଏକ କମ୍ ଉନ ଚତୁଆରିଂଶ ଉତ୍ତର ହେବ ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ସଂଖ୍ୟା ଲେଖ ପ୍ରଥମେ ଆମେ କ୍ରମଟିକୁ ଦେଖିବା ନଅ ହଜାର ନଅଶହ ଅନେଶତ ନଅ ହଜାର ନଅଶହ ଚଉସ୍ତରି ন এবং ড্যা অর্থাৎ ন হাজার নশ অবর্তী সংখ্যাটি কম হব যে ক্রমে লেখা যাই সেই ক্রমে প্রথমে দেখবা নহ হাজার নেশতর নজার কম আমি বিয়োগ কলে জা পুষে কম অজার নৌস্তর আমি ছবিশ অর্থাৎ ন হাজার নড়চাশ ন হাজার ছবিশ কম দেখা প্রথম দুইটি সংখ্যা মধ্যে প্রভেদ লা পঁচিশ দ্বিতীয় তৃতীয় সংখ্যা মধ্যে প্রভেদ অ ছবিশ অর্থাৎ তৃতীয় চতুর্থ সংখ্যা কম করা ন হাজার কম সংখ্যাটি হব নজার নশ অ সত্য সান পরবর্তী প্রশ্ন ଅଠାନବେ ହଜାର ସାତଶହ ପଞ୍ଚଷଠିର ବୀଜାଙ୍କ କେତେ ବିଜାଙ୍କ ହେଉଛି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଆମେ ଏକ ଅଙ୍କରେ ପ୍ରକାଶ କରିବା ଏଠାରେ ଥିବା ଅଙ୍କମାନଙ୍କୁ ଆମେ ମିଶାଇବା ନଅ ମିଶାଣ ଆଠ ମିଶାଣ ସାତ ମିଶାଣ ଛଅ ମିଶାଣ ପାଞ୍ଚ ଆମେ ସବୁଯାକ ଅଙ୍କକୁ ଯୋଗ କଲେ ଯୋଗଫଳ ପାଇବା ପଇଁତିରିଶ ପଇଁତିରିଶରେ ଦୁଇଟି ଅଙ୍କ ଅଛି ତିନି ଓ ପାଞ୍ଚ ତାକୁ ଯୋଗ କଲେ ଆଠ ଅର୍ଥାତ୍ ଏହି ସଂଖ୍ୟାର ବିଜାଙ୍କ ଆଠ ହେବ ମାତ୍ର ମୌଖିକ ପ୍ରଣାଳୀ କରିବା ସମୟରେ ଆମେ ବୀଜାଙ୍କ ନିର୍ଣ୍ଣୟ କଲାବେଳେ ନଅକୁ ବିଚାରକୁ ନିଆଯାଏ ନାହିଁ ତେଣୁ ପ୍ରଥମ ନଅଟିକୁ ଆମେ ଛାଡ଼ିଦେବା ପରବର୍ତ୍ତୀ ଅଙ୍କକୁ ମିଶାଇବା ଆଠ ଓ ସାତ ଆଠ ସାତ ଯୋଗ କଲେ ହେବ ପନ୍ଦର ପନ୍ଦରରେ ଥିବା ଦୁଇଟି ଅଙ୍କ ଏକ ଓ ପାଞ୍ଚ ଯୋଗ କଲେ ହେବ ଛଅ ଛଅକୁ ସଂଖ୍ୟାରେ ଥିବା ଛଅ ସହିତ ଯୋଗ କଲେ ଛଅ ମିଶାଣ ଛଅ ସମାନ ବାର ବାରରେ ଥିବା ଦୁଇଟି ଅଙ୍କ ଏକ ଓ ଦୁଇକୁ ଯୋଗ କଲେ ହେବ ତିନି ତିନିକୁ ପାଞ୍ଚରୁ ଯୋଗ କଲେ ହେବ ଆଠ ଏହିଭଳି ଆମେ सम्पूर्ण सङ्ख्य अङ्कगुडी एककालीन नमिसि जेउठारे दुई अंक हेबो त एक अङ्क प्रकाशक मिसियत बिजाङ्क निर्णय परिबा एठारे उत्तर 8 हेबो परवर्ती प्रश्न 7 ऋणांक 4 ऋणांक 4 समान अर्थात एही ऋणांक को आमे रे प्रकाश 7 ऋणांक 4 ऋणांक 4 को संख्या रे प्रकाश गरेर अर्थ 700 रु संख्याटी 44 कम ସାତଶହ ଫିଡ଼ାଣ ଚଉରାଳିଶ ଛଅଶହ ଛପନ ହେବ ଏହାକୁ ମଧ୍ୟ ଏକକ ସ୍ଥାନରୁ ଆମେ ଯଦି ବିଚାରକୁ ନେବା ଋଣାଙ୍କ ଚାରି ଋଣାଙ୍କ ଚାରିକୁ ଋଣାଙ୍କ ଉଠାଇବା ପାଇଁ ହେଲେ ତା'ର ପରମ ମିତ୍ର ଲେଖିବା ଋଣାଙ୍କ ଚାରିର ପରମ ମିତ୍ର ହେବ ଛଅ ଏବଂ ତାର ବାମପଟ ଅଙ୍କରେ ଏକ କମାଇବା ବାମପଟ ଅଙ୍କରେ ଋଣାଙ୍କ ଚାରି ଅଛି ଋଣାଙ୍କ ଚାରିର ପରମିତ୍ର ଛଅ ଲେଖିବା କଥା ମାତ୍ର ଆମେ ଏକ କମାଇ ପାଞ୍ଚ ଲେଖିବା ଏବଂ ତାର ପୂର୍ବ ଅଙ୍କ ସାତ ଅଛି ଏକ କମାଇ ଛଅ ଲେଖିବା ଏହିଭଳି ମଧ୍ୟ ଗୋଟିଏ ଗୋଟିଏ ସ୍ଥାନ ଅନୁସାରେ ମଧ୍ୟ ସଂଖ୍ୟା ନିର୍ଣ୍ଣୟ କରିପାରିବା ପରବର୍ତ୍ତୀ ପ୍ରଶ୍ନ ଶୂନ୍ୟ ସ୍ଥାନ ପୂରଣ କର ତିନିଶହ ଅଠସ୍ତରୀ ମିଶାଣ ଆଠଶହ ତେସ୍ତରି ମିଶାଣ ଚାରିଶହ ବାଇଶ ମିଶାଣ ଏକଶହ ଅନେଶତ ସମାନ ଆଠଶହ ତେସ୍ତରି ମିଶାଣ ଡ୍ୟାସ୍ দেখা দেখিবা উভয় পার্শ্বরে আঠশ তেস্তরী অঠশ তেস্তরী কে আমি বাদ দেওয়া বামপটে বাকি তিনোটি সংখ্যা আছে সেই তিনোটি সংখ্যা যোগ কলে যে যোগফল হব তাহি আমার উত্তর হব তিন অস্তরী মিশাণ চারিশ বাইশ মিশাণ একশ অন এইোটি সংখ্যার যোগফল হচ্ছে নশ অনত তে উত্তর নশ অনত হব পরবর্তী প্রশ্ন একাধিক চিহ্ন দিই যোগফল নির্ণয় কর ଏକାଧିକ ଚିହ୍ନ ଦେଇ ଯୋଗଫଳ ନିର୍ଣ୍ଣୟ କଲାବେଳେ ସଂଖ୍ୟା ଗୁଡ଼ିକୁ ପ୍ରଥମେ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖିବା ଏବଂ ଏକକ ସ୍ଥାନରୁ ଆମେ ତଳୁ ଉପରକୁ ଯୋଗ କରିବା ଯେଉଁଠାରେ ଅଙ୍କମାନଙ୍କର ସମଷ୍ଟି ଦଶ ବା ଦଶରୁ ଅଧିକ ହେବ ସେଠାରେ ବାମପଟ ଅଙ୍କରେ ଏକାଧିକ ଚିହ୍ନ ଦେବା ଏବଂ ଏକକ ସ୍ଥାନକୁ ନେଇ ଏକକ ସ୍ଥାନ ଅଙ୍କକୁ ନେଇ ପୁନଶ୍ଚ ଉପରକୁ ମିଶାଇ ଚାଲିବା ସଂଖ୍ୟା ଗୁଡ଼ିକ ଆଗ ପଢ଼ିଦେବା ଚାରି ହଜାର ତିନିଶହ ସତାବନ ସାତ ହଜାର ଚାରିଶହ ଚଉରାଅଶୀ ତିନି ହଜାର ପାଞ୍ଚଶହ ତେୟାଳିଶ ଏକ ହଜାର ଆଠଶହ ଷୋହଳ ବର୍ତ୍ତମାନ ଯୋଗକ୍ରିୟା ଆରମ୍ଭ କରିବା ଏକକ ସ୍ଥାନରୁ ଛଅ ମିଶାଣ ତିନି ସମାନ ନଅ ନଅ ମିଶାଣ ଚାରି ସମାନ ତେର ତେର ହେଉଛି ଦଶ ଠାରୁ ଅଧିକ ହେଲା ତେଣୁ ତାର ବାମପଟ ଅଙ୍କ ଆଠ ଉପରେ ଆମେ ଏକାଧିକ ଚିହ୍ନ ଦେବା ତେରର ଏକକ ସ୍ଥାନରେ ଥିବା ତିନିକୁ ଉପରେ ଥିବା ସାତ ସହ ଯୋଗ କରିବା ତିନି ମିଶାଣ ସାତ ସମାନ ଦଶ ଦଶ ଯେହେତୁ ଦୁଇ ଅଙ୍କ ହୋଇଗଲା ତେଣୁ ପାଞ୍ଚ ଉପରେ ଏକାଧିକ ଚିହ୍ନ ଦେବା ଦଶର ଏକକ ସ୍ଥାନ ଥିବା ଶୂନକୁ ଆମେ ଉତ୍ତର ଏକକ ସ୍ଥାନରେ ଲେଖିବା ଏକକ ସ୍ଥାନର ଯୋଗଫଳ ଆମର ସରିଛି ବର୍ତ୍ତମାନ ଦଶକ ସ୍ଥାନକୁ ଯିବା ଏକ ମିଶ୍ରଣ ଚାରି ସମାନ ପାଞ୍ଚ ପାଞ୍ଚ ଉପରେ ଲେଖାଥିବା ଆଠ ଉପରେ ଏକାଧିକ ଚିହ୍ନ ଅଛି ଅର୍ଥାତ୍ ତାହା ନଅ ପାଞ୍ଚରେ ନଅ ଯୋଗ କଲେ ଚଉଦ ଚଉଦ ଦୁଇ ଅଙ୍କ ସଂଖ୍ୟା ହେଉଥିବାରୁ ଆମେ ବାମପଟ ଚାରି ଉପରେ ଏକାଧିକ ଚିହ୍ନ ଦେବା ଚଉଦର ଏକକ ସ୍ଥାନ ଥିବା ଚାରିକୁ ନେଇ ଉପରେ ଥିବା ଛଅ ସହ ଯୋଗ କରିବା ଛଅ ମିଶାଣ ଚାରି ସମାନ ଦଶ ଦଶ ହୋଇଯିବାରୁ ଆମେ ବାମ ପଟେ ଥିବା ତିନିର ଉପରେ ଏକାଧିକ ଚିହ୍ନ ଦେବା ଏବଂ ଦଶରେ ଏକକ ସ୍ଥାନରେ ଥିବା ଶୂନକୁ ଦଶକ ଘର ଉତ୍ତର ସ୍ଥାନରେ ଲେଖିବା ଦଶକ ସ୍ଥାନର ଯୋଗଫଳ ଆମର ସରିଛି ବର୍ତ୍ତମାନ ଶତକ ସ୍ଥାନକୁ ଯିବା ଆଠ ମିଶାଣ ପାଞ୍ଚ ତେର ତିନିର ଉପରେ ଆମେ ଏକାଧିକ ଚିହ୍ନ ଦେବା ତେରର ଏକକ ସ୍ଥାନରେ ଥିବା ତିନିକୁ ଆମେ ପାଞ୍ଚ ସହଯୋଗ କରିବା ଚାରି ଏକାଧିକ ଚିହ୍ନ ଅର୍ଥାତ୍ ପାଞ୍ଚ ତିନି ପାଞ୍ଚ ଆଠ ଆଠ ଉପରେ ଅଛି ତିନି ଏକାଧିକ ଚିହ୍ନ ଅର୍ଥାତ୍ ଚାରି ଆଠ ଚାରି ବାର ଚାରି ଉପରେ ଏକାଧିକ ଚିହ୍ନ ଦେବା ଏବଂ ବାରର ଏକକ ସ୍ଥାନରେ ଥିବା ଦୁଇକୁ ଆମେ ଶତକ ସ୍ଥାନର ଉତ୍ତର ସ୍ଥାନରେ ଲେଖିବା ବର୍ତ୍ତମାନ ହଜାର ସ୍ଥାନକୁ ଯୋଗ କରିବା ଏକ ମିଶାଣ ଚାରି ପାଞ୍ଚ ପାଞ୍ଚ ସାତ ବାର ବାର ହୋଇଯିବାରୁ ଆମେ ବାମ ପଟେ ଏକାଧିକ ଚିହ୍ନ ଦେବା ବାରରେ ଥିବା ଏକକ ସ୍ଥାନ ଦୁଇକୁ ଉପରେ ଥିବା ପାଞ୍ଚ ସହଯୋଗ କରିବା চার একাধিক চিহ্ন অর্থাৎ পাঁচ দুই মিশাণ পাঁচ সান সাত হজারস্থান কাম সরি বর্তমান বামপটে অৈতস্থান গোটি একাধিক চিহ্ন অ্যার মূল্য এক তেমন অবৈতস্থানরে লেখা আমি বর্তমানে যোগফল পাইসারিছে যোগফল সতর হাজার দুইশ তেণু এইভাবে ভাবে আমি একাধিক চিহ্ন ঠিক স্থানের দিই যোগফল নির্ণয় করে পিবা ঠিক আছে পুলে আজর এই গণিত কাুশরে আমি তৃতীয় শ্রেণী ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ଦୁଇ ହଜାର ବାଇଶ ତେଇଶର ଆଠ ଖଣ୍ଡ ପ୍ରଶ୍ନର ସମାଧାନ କଲେ ପରବର୍ତ୍ତୀ କାଳାଂଶରେ ଆମେ ଆଉ ଯାହା ପ୍ରଶ୍ନ ସବୁ ରହିଲା ସେଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା ଆଜି ପାଇଁ ଏତିକି ଧନ୍ୟବାଦ